ଆଜି ବି ସେ ମୁଖ୍ୟମନ୍ତ୍ରୀ ମୁଁ ଅନୁରୋଧ କରୁଛି, ମୋ ପୁଅକୁ ନ୍ୟାୟ ଦିଅ, ଖରାପ କିଛି ମୁଁ ଗୋଟେ ମା, ଏଇଭଳି ଆମ ମା ବି ଅଛନ୍ତି ଦେହରେ, ମୁଁ ଚାଲିଗଲା, ମୋତେ ମୋ ପୁଅ ମିଳିଲାନି, ଏ 15 ଦିନ ହେଇଗଲା, ମୋ ପୁଅ ମୋତେ ଦିନେ ଫୋନ ନ କଲେ ସେ ରହିପାରେନି, କୋଉଠି ଯାଇକି ରହିଲା ମୋତେ ଫୋନ ବି କରିନାହିଁ। ମାଉସୀ ସୌମ୍ୟ ପ୍ରତିଦିନ ଆପଣଙ୍କୁ ଫୋନ୍ କରନ୍ତି, ମୋତେ ସେ ମନା, ଯଦି ସେ ଆତ୍ମହତ୍ୟା କରିଥାନ୍ତା ମୋତେ କହିକି ବି କରିଥାନ୍ତା, ସେଭଳିଆ ଛୁଆ ମୁଁ ଦୁନିଆରେ ଦେଖିନି। ସେ ଯୋଉଠିକି ଯିବ ମୋତେ କହିକି ଯିବ, ଯଦି ମୁଁ ଏଠି ନଥିବି ଘର ପାଖକୁ ଯାଇଥିବି, ଯାଇକି ସେଠି ପହଞ୍ଚିବ, ପହଞ୍ଚି କହିବ ଭାଇ ମା କାଇଁ, କହିକି ଯୋଉଠିକି ଏଠି ଯିବ, 20 ବର୍ଷର କରିଥିନି, 15 ଦିନ ହେଲା ମୁଁ ତାକୁ ଦେଖିତେ ପାଉନି, ସେଠି 3 ଦିନ ହେଲା ଫୋନ କରୁନଥିଲା, ତାରି ପାଇଁ ସେ ଫୋନ କରେନି, ମତେ ଫୋନ କରେ ଯାଇକି ଅଫିସରେ, ନହେଲେ ସେ ଗଲେ ହଉଛି ଜଙ୍ଗଲକୁ, ସେଇ ଯାଇକି ସେ କରେ ଟୁର ଯଦି ଯାଏ ସେ ଯାଇ ଫୋନ କରେ ମତେ, ଅଧଘଣ୍ଟେ 45 ମିନିଟ 20 ମିନିଟ ଏଭଳିଆ ଫୋନ କରେ, ଯେତେବେଳେ କାହିଁ ନଥିବେ ଫୋନ କରେ, କହିବି ରଖିଦେ ଏବେ ତ ବିଜ, କାହିଁକି ଏତେ ଫୋନ କରୁଛୁ, କଣ କରିବି କି ଏ କଥା, ସବୁବେଳେ ସେ ମୋ ସାଙ୍ଗରେ, ମାଉସୀ ସୌମ୍ୟଙ୍କୁ କ'ଣ ଜାଣିଶୁଣି ନାଇଟ୍ ଡ୍ୟୁଟି ବେଶୀ ସମୟ ପକାଯାଉଥିଲା? ମାଉସୀ ନାଇଟ୍ ଡ୍ୟୁଟି ବି ପକାଯାଉଥିଲା ସୌମ୍ୟଙ୍କୁ, ଡିଏଫ୍ଓ ପକାଉଥିଲେ ନାଇଟ୍ ଡ୍ୟୁଟି ସୌମ୍ୟଙ୍କୁ? ସେ ବି କହୁଥିଲା, କହିଲା ହଉଛି ଶନିବାର ରବିବାର ଦେଖିନି, ଯେ ଶନିବାର ରବିବାର ସେମାନଙ୍କର ଛୁଟି, ଦିନେ ଶନିବାର ମୁଁ ଫୋନ କଲା ବେଳେ କହିଲା ହଉଛି ମୁଁ ଅଫିସରେ ଅଛି, ମୁଁ କି ଅଫିସରେ କାହିଁକି, ନା ଆମର ଛୁଟି ଗୋଟେ କଲୁ ତ ହଉଛି ମୁଁ ଅଫିସ ଆସିଛି, ଏଭଳିଆ ଆହୁରି ଦିନେ ସେ କହିଲା ରବିବାର, ସେଦିନ ବି ତାର ସେ ଅଫିସରେ ଥାଏ, ଇଏ ସେଦିନ ରବିବାର ଦିନ ଯୋଉ ଫୋନ କରିଥିଲା ହଉଛି ସେ ଝିଅ, ମୁଁ କଥା ହେଲା ଖାଲି ସେ ପଚାରିବ ଯେ ଖାଇଛ ନା କଣ ଖାଇଛ, ଦେହ ଭଲ ଅଛି ନା, କିରେ ଖାଇତେ କଣ ଆମେ ପାଉନୁ ନା କଣ, ତୁ ଖାଇତେ ଦଉଛୁ ନା ବୁଝିବୁ, ଏତିକି ଖାଲି ପଚାରିଦେବ, ସେଠୁ ମୁଁ କହିଲି ପପୁ କୁଆଡେ ଗଲା ଅଛି ନା, ନା ସେ ଅଫିସ ଯାଇଛନ୍ତି, ମୁଁ କହିଲି ଆଜି ରବିବାର କି ଅଫିସ ଯାଇଛି, କହିଲା କିଆଣି ମୁଁ ତ ଜାଣିନାହିଁ, ଆର ରବିବାର ତ ଯାଇଥିଲେ, ଏତେ ଏମିତି ସବୁ ରବିବାର ଯାଉଛନ୍ତି, ଏହା ତାର କୁହେ, ତା ଆଗତରୁ ଶୁଣିଥିଲି ସେ ଛୁଟି ଦିନରେ ଅଫିସ ଯାଉଛି, ଇଏ ଆଗତରୁ ବି ଶୁଣି ଛୁଟି ଦିନରେ ଅଫିସ ଯାଇଛି, କିନ୍ତୁ ସିଏ ମତେ ଦିନେ କହିଥିଲା, ତା ମା ବାପା ତାକୁ କହିଲେ ତୁ ସବୁବେଳେ କାଇଁ ତା ସାଙ୍ଗରେ ଲଗଉଛୁ, ଛୁଟି ଦିନରେ ଯାଇ ଅଫିସରେ ରହୁଛି ଆଉ କାହିଁକି ଏମିତି ହଉଛୁ, ତା ମା ବାପା ତାକୁ କହିଥିଲେ ବୋଲି ମତେ ସେ କହିଥିଲେ, ତା ମା ବାପା ଯାହା କହନ୍ତି ସେ ମତେ କହେ, ଇଏ ଯାହା କହେ ମତେ, କିନ୍ତୁ ଏଇ ଯୋଉ ଘଟଣା ଗୁଡା ସବୁ ବାହାରୁଛି ଏଇକିନା ସବୁ ଲେଖା ଚିଠି ମିଠି, ଏଗୁଡାକ ସେ ମତେ କହିନଥିଲା, ଏବେ ପଛକୁ ପଛକୁ ସେ ଏଗୁଡା ମତେ କହିଥିଲାନି, କାରଣ ମୁଁ ତା ରୋଗ ଅଛି, ଯଦି ମୁଣ୍ଡ ବିନ୍ଧ 3 ଦିନ କାଳ ମୁଁ ଶୋଇବି, ସେଇଥିପାଇଁ ତାର ବେଶୀ ଦୁଃଖ କଥାଟା ମତେ କୁହେନି, ଯେତେବେଳେ ଥରେ କହିନି ମୁଁ ଦେହ ଭଲ ନାହିଁ, ନା ଭଲ କର, 2 ଦିନ ହେଲା ତମ ଆଖିରୁ ଲୁହ ଗଳିଲାଣି, ହେଲେ ତୁ କି ଜାଣିପାରୁଛୁ, ନିହାତି ମାଉସୀ, ମୁଁ ଆଉ ମୁଁ ସେ ମୁଁ ଚାହୁଁନି ଯେ ଆପଣ ସେ କଥାକୁ ମନେ ପକାନ୍ତୁ, ଏବଂ ଆପଣ ନିହାତି ଆପଣ ଗୋଟେ ମାଆର କଷ୍ଟକୁ ମୁଁ ବୁଝିପାରୁଛି, ମୁଁ ଯେ ଜଣେ ପୁଅକୁ ହରେଇଛନ୍ତି ଏବଂ ତାଙ୍କର ନ୍ୟାୟ ପାଇଁ ଲଢ଼େଇ ପାଇଁ, ପୁଅକୁ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ମାଉସୀ ତୁଳସୀ ମହାପାତ୍ର, ଏବଂ ଗୋଟେ ପଟେ କ୍ଷମତାଶାଳୀ ଲୋକ, ପ୍ରଭାବଶାଳୀ ଲୋକ, ଏବଂ କ୍ଷମତାର ଯେଉଁ ଚାପରେ ଏ କେସ୍କୁ ଚାପି ଦେବା ପାଇଁ ପ୍ରୟାସ ହେଉଛି, ଆଉ ଗୋଟେ ପଟେ ଏ ମା, ଏ ମାଉସୀ ଇଏ ଲଢ଼େଇ କରୁଛନ୍ତି ପୁଅକୁ ନ୍ୟାୟ ଦେବା ପାଇଁ, ଏବଂ ଅର୍ଗସ୍ ଏ ମାଙ୍କ ସହିତ ଅଛି, ଯେପର୍ଯ୍ୟନ୍ତ ଏହାକୁ ନ୍ୟାୟ ମିଳିନି ଆମେ ତାଙ୍କ ସହିତ ଅଛୁ।